गुड मॉर्निंग, केंता अच्छा समस्ते भल थे स्वस्थ थे मस्त थे। तो आज हूँ संडे आरो कण आज के तारीख 10 तारीख। तो चलो आज का डेली रुटीन करमा मॉर्निंग रटा सकाल बंची अटार आपता गोटे बढ़िया शानदार नास्ता बनी पार्बे। देखने ये मुझे रखी दे कालीर अटा टिके गोली रही बंची जाइला। तो चलो नीति बनामा इता के नहीं कह भल भाव नहीं कह पूरा पीसी देमा जेन्ती टिके टिके टाइट नहीं रही से क्या नहीं रही से टाइनी के अटा नूडल्स नहीं कह आपण मैंने छुआ मान के टिफिन भी कि बड़ मैंने भी जहाँ के इच्छा लाबा सेटा खाई पार्बे। पूरा बहुत बढ़िया नास्ता गोटे यहाँ आर झटपट भी हो बेसी तम टाइम भी नहीं से जस्ट यहाँ बन दे कि जल्दी के ना हो जा। तो छुआ मान को जल्दी जल्दी बनाबार लगे यहाँ गोटे इजी प्रोसेस आम जेनता मैदा नहीं दूचु क्या खाबार लगे छुआ मान के। तो तानु बेटर होला कि अटार अटा में एंता करके परिश्रम करमा बाकी नहीं कल आर हाँ क्या दे पा भी छुआ मान स्वस्थ शरीर देखवा के भी पड़ू। तो आप चलून यहाँ देखमा आज के नास्ता बनाऊे जी है। तो रेडी जाऊन हेल्दी फुल आओ टेस्टी टेस्टी नास्तार लगी आईटा छोट छोट मुझे एंता करी सैज काटीदेली देख कटिगला इटा एक्चुअली मुझे आईटा पानी बॉइल नहीं करी कहून इटा एक्चुअली पानी बॉइल करदेवार कथा आगर आर फिर भी देखून इटा छोट छोट टुकड़ा करा हला आर देह पक्षी यहाँ बहुत भल है कहीं अटारे बनाही। तो माँ मैंने ही तमें निजर पर केन्ता खाद्य बनाबे काणा करबे सेटा नहीं क्या माँ मान ही डिपेंड कराई के से माने कम ऑयल रे कि केन्ता को परिवार रे भल रहबे से तमें देह पा सुस्थ रहबा। तो सेटा आम मान काम हैला गोटे गृहिणी रो काम है। तो चलो देखमा गोटे एंता नास्ता जे कि समस्तंकर लागि बहुत टेस्ट लागबा एटा में डायरेक्ट देखी तो नहीं ठाने काना है इचे जी चलन कंटिन्यू करमा। ଏଇଟା ନା ପୁରା ଡ୍ୟୁଟି ନାସ୍ତା ଖାଉଛନ୍ ନାସ୍ତା ବନି ସାଧାରଣତଃ ଏଇଟା ଡ୍ୟୁଟି ପଡ଼ୁଛନ୍ ଏଇଟା ଟାଇମ୍ ହେଇଗଲାନ ଡେରି ହେଇଗଲାନ ଯେ ମର୍ଣ୍ଣିଂରଟା ଏଇଟା 6:30 ନାଇଁନ ବୋଲି କରି ଆରୁ ତାମାନେ ଏନ୍ତା ସିଚୁଏସନ୍ ଏନ୍ତା ପ୍ରୋବ୍ଲେମ୍ ତାମାନେ ଆସୁଛେ ଗୋଟେ ଗୋଟେ ଯେ ନେଇ କେ କାଣା କରିବେ ଆରୁ ଆର ଆପଣ ମାନକେ ଗୋଟେ ରିକ୍ୱେଷ୍ଟ ପ୍ଲିଜ୍ ତାମାନେ କିନି ମୋର ହଜବେଣ୍ଡକେ ମୁଁ ଏଇଟା ହେଲ୍ପ କରିବାର ଲାଗି ହିଁ କରୁଛେ। ତ ଆପଣ ମାନେ ପ୍ଲିଜ୍ ତାମାନେ କିନି ମୋର ଚ୍ୟାନେଲକେ ନେଇକି ସପୋର୍ଟ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ଡ୍ରେସ୍ରେ ସେୟାର କରୁନ୍ ଆଉ ନୂଆ ଥିଲେ ସବସ୍କ୍ରାଇବ୍ଟି କରିଦେବେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ହେ। ତ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ଟିକେ ସେୟାର କରିଦେବେ। ତ ଚାଲନ୍ କଣ୍ଟିନ୍ୟୁ କରିବା ସଣ୍ଡେରେ ତାମାନେ ଆଉ କାଣା କାଣା କରିବାର ଅଛି ମୋ ଝିଅ ନା ଶୁଇଛି ବଟା ଆଉ ବାବୁଜୀ ଏବେ ତାର ପଢ଼ାପଢ଼ି କରୁଛି ଶୁଇଛେ ବେଲେ ସେ ଟିକେ ଶୁଇଥିସି ସଣ୍ଡେରେ ଟିକେ ଟାଇମ୍ ତ କେବେ କେବେ ଜଲ୍ଦି ଉଠ୍ସି ଆର୍ କେବେ କେବେ ଡେରି ସ୍କୁଲ୍ ଗଲେ ଜଲ୍ଦି ଉଠ୍ସି ସଣ୍ଡେଟା ଇଏ ଶୁଇଛି ଏବେ। ତ ବାକି କାମ ଯାକ ଯେ ରହିଯାଇଛି ମୋର ହଜବେଣ୍ଡ ନେଇ କାଇଁ ଯାଇ ସାରିଲେନ ଡ୍ୟୁଟି ଗଲେନ ସେ ଆରୁ ଆସିବେ 3:30 ଆଡ଼େ ଆରୁ ତାର୍ ବାହାରେ ମୁଇଁ ବାକି କାମ ମାନେ ଯେନ୍ଟା ଅଛେ ସବୁ ନିପଣେଇ ଦେମି ଯାଉଛେ ପାଣି ପୁଣା ବି ନିଆ ବା ତ ଯେତେ ପାଣି ଅଛେ ସେ ପାଣିରେ ହିଁ ମୁଇଁ କପଡ଼ା କପଡ଼ି ଯାଉଛେ ଧୋଇଧୁଆ ଦେମି ନ ଇଟା ଗୋଟେ ମୋର ଇ ଜାଗାରେ ବଡ଼ା ଅସୁବିଧା ଆସି ମୋତେ ପାଣିର। ତ ଚାଲୁ ନେବି ଆଜିର କାମ ମାନେ ଷ୍ଟାର୍ଟ କର୍ମା। ତାର୍ ବର୍ଥଡ଼େରେ ମୋର ଝିଅର ତାର୍ ବର୍ଥଡ଼େରେ ତାକେ ଡ୍ରେସ୍ କିଛି କିଣି ନାହାନ୍ତି। ତ ତାର୍ ବାହାରେ ନିକେ ବେଶୀ ନୂଆଖାଇ ବେଲ୍କେ ବି ନେଇ ଘିନ୍ବାର୍ ତା ଲାଗି ତାର୍ ମନ୍ ଟିକେ ଦୁଃଖ କରିଛି। ଆଖରେ ଯେନ୍ ପାଖରେ ଯେନ୍ ଅଛନ୍ ଏମାନେ ଗିନାଗୁନି କଲେନ ତ ସମସ୍ତେ ନୂଆଟା ପିନ୍ଧ୍ବେ ସବୁବେଳେ ପିନ୍ଧ୍ବେ ବୋଲି ମାନେ ଅଛେ କେଁ ଆରୁ କାଣା କର୍ମା ଏଇଟା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଏଇଟା ଗୋଟେ ଅସୁବିଧା ହେଇଯାଇସି ଆରୁ ତମେ ସବୁବେଳେ ଘିନି ନାଇଁ ଦେବାନ ବୋଲଛେ ବୋଇଲେ ବର୍ଥଡ଼େରେ ନେଇ ଘିନି ଦେଇ ତ ଏବେ ବି ନେଇ ଘିନ୍ତ ତ ନେଇ ଘିନ୍ଦେବ ବୋଲି ମନ୍ଟା ଦୁଃଖ କରିଛି।
ଫେର୍ ବି ଦେଖୁ କାଣା ହଉଛେ ଯେ ଶୁଇଥିସି ଯେ ନିକେ ଜାଣା ବି ନିକେ ଇଟା ସେ ସାପ୍ କଟିଆ ଆଲେ ନିକେ ସେ ଭୋଗ୍ସି ଯେନ୍ତା ନିକେ ତାପରେ ଜାଣିପାରସୁ କାଣା ବୋଲିକରି ତ ମୌସମ ତ ବହୁତ ମାନେ ଦେଖୁନ୍ କେନ୍ତା ହେଇଛି ପୁରା ଖରା ଖରା ବାଦଲ ବାଦଲ ହେଇଛେ ଆରୁ ଇନେ ଗଛ ଖୁଣ୍ଡ ମାନେ ଅଛେ ଆରୁ ଇନେ ଯେନ୍ ଏଡ଼େ ବଡ଼ କରି ଧୋଇଲି ବସ୍ତା ବସ୍ତି ସବୁ ତାର୍ ମାନେ କିନି ଏତେ ଧୋତ ସେ ମୁହୂର୍ତ୍ତ କେତେ ମୋର ସବୁଦିନ କପଡ଼ା ଧୁଆଟା ଚାଲିଥିସି ନ ତ ଅଧା ଅଧା ପାଣିଟା କପଡ଼ା କପଡ଼ି ଇନେ ନ ଧୋଇ ଧୁଆ ଦେଲି ଅସୁବିଧା ଅଛି କିନି ବେଲେ ଯାଉଆ ବାଗା ନାହିଁ ସବୁଆଡ଼େ ଧୋଇ ଧୁଆ ଦେଲି ଠାରେ ଶୁଖେ ଶୁଖା ଦେଇଛି ପାଣି ବି ଟିକେ ଟିକେ ହେଉଛି ତ ଆସିବାର ସୁବିଧା ଲାଗ୍ସି ଧୋଇବାର୍ ଲାଗି ଚାହା ଟିକେ ମୁଇଁ ପିଇସି ତାପରେ ଏକରି ମୋତେ ଭଲ ଲାଗ୍ବା ଚାଲନ୍ ଚାହା ଟିକେ ପିଇ ଦେସିମି ଆର୍ ଆପଣଙ୍କ ଏବେ କଥା ହେମି କାଣା କାଣା ବନାମା ଯେ ଆଜିକା ଆର୍ ଭାତ ବିନି ବସାବାର୍ ତାଲି 11:30 ହେଇଗଲାନ ତାର୍ପରେ କିନି କାଣା କାଣା ବନାମି ଯେ କିଛି ଡିସାଇଡ଼୍ ନେଇ କର୍ବାର୍ ତାଲି ତ ଚାହା ପିଇ ସାର୍ସି ତାର୍ପରେ ଯାଇକିରି କାଣା କାଣା ବନାମି ଯେ ବାହାର କରାନ ତାପରେ ଆରୁ କିଛି ବି ନେଇ ଥାଏ ଯେ ମୁଇଁ ଏଥର ବାବୁ ତରକାରୀ ଟିକେ ତାପରେ କାଲିଟା ଥିଲା ତ ଏଇଟା ତାହାକୁ ନେଇକି ପତାକୋବି ତରକାରୀ ଟିକେ ଦେଇଦେଉଛି ଦେଇଦେଲି ଆରୁ ଭାତ ଦୁଇଟା ଦେଇଦେସି ଏ ନିକେ ଖାଇବା ସେ ଏତିକି ଟାଇମ୍ ହେଲା ମୁଁ ମୋର ଖାନା ପିନା ବି ବନାବା ତ ଦେଇକି ଏଇଟା ଛୁଆକେ ଦେଇଦେସି ଏଇଟା ଆଜି ଏନ୍ତା ଆର୍ ବେଶୀ କିଛି ନାଇଁ କରି ତେମା ଯେଉଁ ଆମର ଓଡ଼ିଓ କେଇଟା ଖାଇବାର୍ ଲାଗି ରେଡ଼ି ହେଇଗଲାନ କାଣା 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 ବୋଲିକରି କାଣା ଏମାନେ ଚିଲଉଛନ୍ ମୋର ଭଜା ଯେ ଅଧା ପୋଡ଼ି ହେଇଗଲାନ ଇଆଡ଼େ ଭାତ ଦିଆହେଲି ମୋର ମାମା ଏଇଟା ଘାଣ୍ଟୁଛି ଏଇଟା ଭଜା ଆର୍ ମୋର ବାବୁ ଏଇଟା ପାଣି ଭର୍ତ୍ତି ବୋଇଲି କେତେ କେଚ୍ କେଚ୍ ପରେ ଏଇଟା ପାଣି ଭର୍ତ୍ତି ହେଇ ଖାଇକି ମାମା ଏଇଟା ଭଜା କରୁଛି Name of the captain of the universe star. ଆରୁ ଏଇଟା ନିକେ ସଣ୍ଡେରଟା ମୁଇଁ ତାମାନେ କିନି ଦେଉଛେ ଆଜିକା ତ ଯଦି ଭିଡ଼ିଓ କି ଭଲ ଲାଗ୍ଲା ତ ନିକେ ଲାଇକ୍ ଗୋଟେ କରିବେ କମେଣ୍ଟ କରିବେ ଆରୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ତ ଏଇନେ ମୁଇଁ ଏଣ୍ଡ କରୁଛେ ଗୁଡ଼୍ ନାଇଟ୍